ସିଏ କର୍କଟ ରାଶିର ଝିଅଟି। ଦେଖିବାକୁ ବହୁତ ସିମ୍ପଲ, ବହୁତ ଶାନ୍ତ, କେବେ କେବେ ବହୁତ ଚୁପ୍ ମଧ୍ୟ ଥାନ୍ତି, କିନ୍ତୁ ସେତିକି ବେଳେ ମନରେ ତାଙ୍କର ଭାବନା ଆଉ ଓଭର ଥିଙ୍କିଂର ଲହଡ଼ି ଗୁଡ଼ାକ ଉତ୍ଥାନ ପତନ କରୁଥାନ୍ତି। ପରିବାରକୁ ଟିକେ ବେଶୀ ଭଲ ପାଆନ୍ତି। ମା, ବାପା, ଭାଇ, ଭଉଣୀ ସମସ୍ତଙ୍କର ମା ହୋଇ ତାଙ୍କୁ ସମ୍ଭାଳି ନିଅନ୍ତି। ଠିକ୍ରେ ଖାଇଲୁ, ତୁ ଠିକ୍ ଅଛୁ ତ? ଏଇ ଦିଟା ଡାଇଲଗ୍ ତାଙ୍କର ଡିଫଲ୍ଟ ସ୍କ୍ରିପ୍ଟ। ଏତେ ଶୀଘ୍ର କାହାକୁ ଭରସା କରନ୍ତିନି, ଭାବନ୍ତି, ଟେଷ୍ଟ କରନ୍ତି, ଆଉ ଥରେ କାହାକୁ ଭରସା କଲେ ଜୀବନ ସାରା ତାଙ୍କୁ ମୁଣ୍ଡରେ ବସାଇ ବୁଲନ୍ତି। ହଁ, ତାଙ୍କର ମୁଡ୍ ଟିକେ ସ୍ୱିଙ୍ଗ କରେ। କେବେ ହସନ୍ତି ତ କେବେ ବହୁତ କଥା କୁହନ୍ତି, ଆଉ କେବେ କେବେ ପୁରାପୁରି ନୀରବତାରେ PhD ଡିଗ୍ରୀ ହାସଲ କରିଦିଅନ୍ତି। ଭଲ ପାଇବା ତାଙ୍କର ସବୁଠୁ ବଡ଼ ପୁଞ୍ଜି। ସମସ୍ତଙ୍କୁ ଭଲ ପାଆନ୍ତି, ଅନ୍ୟକୁ ଶୁଣନ୍ତି, ଏମିତି ବି ଅନ୍ୟର ଯନ୍ତ୍ରଣାକୁ ନିଜ ଯନ୍ତ୍ରଣା ଭାବି ତାଙ୍କୁ ସାଥ ଦିଅନ୍ତି। ସବୁଠୁ ବେଶୀ କଷ୍ଟ ସେମାନେ ହିଁ ପାଇଥାନ୍ତି। ଅଧିକ ଭଲ ପାଇବା ଆଉ ଆଶା, ଯାହାକୁ ଆମେ କହୁ ଏକ୍ସପେକ୍ଟେସନ୍ସ, ଏହା ଯୋଗୁଁ ଅନେକ ଆଘାତ ଏକା ଏକା ପାଇଯାଆନ୍ତି।